ଜୟ ଜଗନ୍ନାଥ। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା କ୍ରିଏଟିଭ୍ ବ୍ଲଗ୍କୁ। ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିବାକୁ ଯାଉଛି। ଇଏ ଗୋଟେ ସୁନ୍ଦର ଅନୁଭୂତି, ଯାହା ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ଏ ଲଙ୍ଗ୍ ଭିଡ଼ିଓଟି ସେୟାର କରିବି ପ୍ରଥମ ଥର କରି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ ଆଉ ଦେଖିକି ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଇଏ ଭିଡ଼ିଓଟି ଥିଲା, ଦିନେ ଛୁଟି ଦିନ ଥିଲା, ଅଫିସ୍ ଯାଇନଥାଏ। କହିବାକୁ ଚାହିଁବି କି ସେଇ ସୁନ୍ଦର ଅନୁଭୂତି, ଦିନେ ମୁଁ ଚିତ୍ର ବନାଉଥାଏ। ମୋତେ ତ ଡ୍ରଇଂ କରିବାକୁ ପସନ୍ଦ। ଖାଲି ସମୟ ମିଳିଲେ ମୁଁ ଡ୍ରଇଂ କରେ। ତ ଏବେ ଯେହେତୁ କାମରେ ଟିକେ ବ୍ୟସ୍ତତା ଭିତରେ ଭିଡ଼ିଓ ମଧ୍ୟ ବନେଇ ପାରୁନି କି ଡ୍ରଇଂ ମଧ୍ୟ ବନେଇ ପାରୁନି, ତଥାପି ମୋର ଗୋଟେ ସଉକ ଅଛି କି ମୋତେ ଡ୍ରଇଂ କରିବା ପାଇଁ ବହୁତ ପସନ୍ଦ। ଦିନେ କ'ଣ ହେଇଛି, ଅଫିସ୍ ଛୁଟି ଥାଏ, ସେଦିନ ମୁଁ ବସିକି ଲାପଟପ୍ରେ ମୁଁ ପେଣ୍ଟିଂ କରୁଥାଏ ପ୍ରଭୁ ରାଧା ଆଉ ଶ୍ରୀକୃଷ୍ଣଙ୍କର ସେଇ ସୁନ୍ଦର ଛବି। ସୁନ୍ଦର ବନାଇବା ପାଇଁ ଚେଷ୍ଟା ମଧ୍ୟ କରିଛି ଏବଂ 3ରୁ 4 ଘଣ୍ଟା ମୋତେ ସମୟ ମଧ୍ୟ ଲାଗିଯାଇଛି। ପେଣ୍ଟିଂଟି ସରିଲା। ରାତିରେ କ'ଣ ହେଇଛି, ଗୋଟେ ନିର୍ମଳ ମେଘ, ଆକାଶରେ ନିର୍ମଳ ମେଘରେ ମାତାଙ୍କର ସେଇ ଦିବ୍ୟ ଦର୍ଶନ, ରାଧାରାଣୀଙ୍କର ଦର୍ଶନ ମିଳିଲା, ଯେଉଁଥିରେ କି ତାଙ୍କ ମୁଖ ମୁଁ ଦର୍ଶନ କରିପାରିଲିନି, କିନ୍ତୁ ପାଦ ଦର୍ଶନ କରିଦେଲି। ସେ ଦିବ୍ୟ ପାଦ ଦର୍ଶନ ଏତେ ଆନନ୍ଦମୟ ଥିଲା, ଯେଉଁ କି ପାଦ ମୁଁ କେବେ କାହାର ଦେଖିନାହିଁ ମଧ୍ୟ। ସେଇଭଳି ପାଦ, ଏତେ ସୁନ୍ଦର ମାତାଙ୍କର ସେଇ ପାଦ। ଯେମିତି ଲାଗିଲା, ମାତାଙ୍କର ପାଦ ଦୁଇ ଯଦି ଏତେ ସୁନ୍ଦର, ମାତା କେଉଁ ଭଳି ନ ହେଇଥିବେ। ଏବଂ ଦେଖିବାକୁ ଚେଷ୍ଟା କରୁଥାଏ ମୁଖ ମଧ୍ୟ, ମାତାଙ୍କର ଓଢ଼ଣାରେ ମୁହଁଟି ମୋତେ ଦେଖାଗଲା ନାହିଁ, କିନ୍ତୁ ପାଦ ଦୁଇଟି ଦର୍ଶନ କରିଦେଲି, ମୋ ଜୀବନ ଧନ୍ୟ ହେଇଗଲା। ପ୍ରଭୁଙ୍କର ସେଇ ଅପୂର୍ବ ଦିବ୍ୟ ଦର୍ଶନ, ପାଦ ଦୁଇଟାରେ ମଧ୍ୟ ରାଧାକୃଷ୍ଣଙ୍କର ଦର୍ଶନ କଲା ଭଳି ଲାଗିଲା ଏବଂ ମୋତେ ବହୁତ ଖୁସି ମଧ୍ୟ ଲାଗିଲା ଆଉ ବହୁତ ଦୁଃଖ ମଧ୍ୟ ଲାଗିଲା ଏଥିପାଇଁ ମୁଖ ମଧ୍ୟ ଦର୍ଶନ କରିପାରିଲିନି। ସେ ଯାହା ବି ହଉ, ମୋତେ ମାତାଙ୍କର ସେଇ ପାଦ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଗଲା। ତ ଭଗବାନଙ୍କ ଠାରେ ଏତିକି ବିଶ୍ୱାସ ମଧ୍ୟ ରଖନ୍ତୁ ସମସ୍ତେ। କହିବାକୁ ଚାହିଁବି, ସେ ଭଲରେ ହଉ କିମ୍ବା ଖରାପ ପରିସ୍ଥିତିରେ ହଉ, ଭଗବାନଙ୍କୁ ନ ଭୁଲି ତାଙ୍କ ଚରଣରେ ନିଜକୁ ସମର୍ପଣ କରି ନିଜ କାର୍ଯ୍ୟକ୍ଷେତ୍ରରେ ଆଗେଇ ଚାଲ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରିବେ ଏବଂ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ।